ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ନିର୍ବାଚନ ମଣ୍ଡଳୀ। ଭାରତୀୟ ସଶସ୍ତ୍ର ସଂଗ୍ରାମର ମହାନାୟକ, ମୁକ୍ତି ସଂଗ୍ରାମର ଅଗ୍ରଣୀ ସେନାପତି, ଓଡ଼ିଆ ମାଟିର ଲଢ଼ୁଆ ପୁଅ, ଦେଶ ମାତୃକାର ସେବାରେ ଜୀବନ ଉତ୍ସର୍ଗ କରି ଦେଶଭକ୍ତିର ଚରମ ପରାକାଷ୍ଠା ପ୍ରଦର୍ଶନ କରିଥିବା ସୁରେନ୍ଦ୍ର ସାଇଙ୍କ ମାଟି। ଏହି ଘରରେ ବି ସୁରେନ୍ଦ୍ର ସାଏ ଯିଏ ମହାନ ଯୋଦ୍ଧା ଥିଲେ, ସେ ପ୍ରସ୍ତୁତି କରୁଥିଲେ କି କିଭଳି ଯୁଦ୍ଧ କରିବେ, କିଭଳି ଯୁଦ୍ଧ କରି ଯିବେ ସେମାନେ। ଏଇ ଦେଖନ୍ତୁ ସେଇ ମାଟି, ସେଇ ସବୁ ସେଇ 200 ବର୍ଷର ସେଇ ସ୍ମୃତି ଆପଣ ଦେଖିପାରୁଥିବେ। ଏଇ ଘରେ ରହିକି ସେ ବି ସୁରେନ୍ଦ୍ର ସାଏ ଯୁଦ୍ଧ କରି ଯାଉଥିଲେ ଏବଂ ସେ ଯୁଦ୍ଧ କରି ଯାଉଥିଲେ ଏବଂ ଗୋରାମାନଙ୍କ ସହିତ ସେ ଲଢ଼ୁଥିଲେ ଏବଂ ଗୋରାମାନଙ୍କୁ ସେ ପରାହିତ କରୁଥିଲେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଖିଣ୍ଡା ଗାଁରେ ହିଁ ସଂଗ୍ରାମୀ ସୁରେନ୍ଦ୍ର ସାଇଙ୍କ ଜନ୍ମ ହୋଇଥିଲା 1809 ଜାନୁଆରୀ 23 ତାରିଖରେ। ସମ୍ବଲପୁର ଭୂଖଣ୍ଡରେ ଏହି ସ୍ପର୍ଦ୍ଧିତ ସ୍ୱାଭିମାନର ସ୍ୱର ଇଂରେଜ ଶାସନ ଓ ବିଦେଶୀ ସାମ୍ରାଜ୍ୟବାଦ ବିରୋଧରେ ଆରମ୍ଭ କରିଥିଲେ ବିଦ୍ରୋହ ଓ ସଶସ୍ତ୍ର ସଂଗ୍ରାମ ଉଲକୁଲାନ। ଇଂରେଜମାନେ ସିପାହୀ ବିଦ୍ରୋହକୁ ବର୍ଷ କେଇଟା ମଧ୍ୟରେ ଦମନ କରିବାରେ ଏକ ପ୍ରକାର ସଫଳ ହୋଇଥିଲେ, ମାତ୍ର ସମ୍ବଲପୁର ଏହାର ଦୀର୍ଘ ବର୍ଷ ପର ଯାଇ ସଂଗ୍ରାମର ବହ୍ନି ଜଳିଥିଲା। ଯେତେବେଳେ ଆକୁମାରୀ ହିମାଚଳ ଦେଶର ସମସ୍ତ ଅଞ୍ଚଳ ଇଂରେଜ ଶାସନାଧୀନ ହୋଇସାରିଥିଲା, ସେତେବେଳେ କେବଳ ସୁରେନ୍ଦ୍ର ସାଏ ଓ ତାଙ୍କ ସହଯୋଗୀଙ୍କ ପାଇଁ ସମ୍ବଲପୁର ଥିଲା ବ୍ୟତିକ୍ରମ। ବ୍ରିଟିଶ ସାମ୍ରାଜ୍ୟରେ ପୂର୍ଣ୍ଣ ରୂପେ ବିଲୀନ ହେବାରେ ସମ୍ବଲପୁର ଥିଲା ଦେଶର ଶେଷ ସ୍ୱାଧୀନ ରାଜ୍ୟ। ଆଜି ବି ତାଙ୍କ ଗାଁରେ ଏକ ଘର ରହିଛି, ତାଙ୍କ ବଂଶଧରମାନେ ରହିଛନ୍ତି। ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ସ୍ୱାଧୀନତା ସଂଗ୍ରାମରେ ସମ୍ବଲପୁର ଅଞ୍ଚଳର ଭୂମିକା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଥିଲା। ସେ ବୀର ସୁରେନ୍ଦ୍ର ସାଏଙ୍କ ନେତୃତ୍ୱରେ ସଂଗ୍ରାମ ହେଉ ବା ଭାରତ ଛାଡ଼ ଆନ୍ଦୋଳନ ଏବଂ ଏତତ୍ ସଂଲଗ୍ନ ବା ଏତତ୍ ସମ୍ପର୍କିତ ଯାହା କିଛି ଆମର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯାଇଥିଲା, ଇଂରେଜ ଶାସନ ଅମଳରୁ ଏ ଅଞ୍ଚଳରେ ପ୍ରସିଦ୍ଧ ହୋଇଛି ଖିଣ୍ଡା ମାଟି। ବି ସୁରେନ୍ଦ୍ର ମାଟିର ଆମେ ଯୋଗ୍ୟ ସନ୍ତାନ ବୋଲି ଆମେ ଗର୍ବ କରୁ ଏବଂ ବୀର ମାଟି ସୁରେନ୍ଦ୍ର ସାହେବଙ୍କର ସାରା ପୃଥିବୀରେ ନାଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ ଅଞ୍ଚଳର ଆମେ ସନ୍ତାନ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ରେଙ୍ଗାଲି, ଧନକୌଡ଼ା ଓ ମାନେଶ୍ୱର ପରି 3ଟି ବ୍ଲକକୁ ନେଇ ଗଠିତ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ନିର୍ବାଚନ ମଣ୍ଡଳୀ ମା ଘଣ୍ଟେଶ୍ୱରୀଙ୍କ ପାଇଁ ମଧ୍ୟ ପରିଚିତ। ଧନକୌଡ଼ା ବ୍ଲକ ଚିପ୍ଲିମାରେ ଥିବା ମାଙ୍କୁ ଦର୍ଶନ ପାଇଁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁଙ୍କ ଗହଳି ଲାଗେ। ଏହି ନିର୍ବାଚନ ମଣ୍ଡଳୀରେ ଚିପ୍ଲିମା ପାୱାର ହାଉସ୍ ମଧ୍ୟ ରହିଛି, ଯେଉଁଠାରେ ହୀରାକୁଦ ଭଳି ବିଦ୍ୟୁତ୍ ଉତ୍ପାଦିତ ହୋଇଥାଏ। ଦେଶର ଅନ୍ୟତମ ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ସମ୍ବଲପୁର IIM ବି ଏହି ନିର୍ବାଚନ ମଣ୍ଡଳୀରେ ହିଁ ରହିଛି। ରେଙ୍ଗାଲି କନଷ୍ଟିଚୁଏନ୍ସି ଚାଷ କ୍ଷେତ୍ରରେ ବହୁତ ଆଗେଇଛି, କାରଣ ରେଙ୍ଗାଲି କନଷ୍ଟିଚୁଏନ୍ସିର ଯେଉଁଟା ମାନେଶ୍ୱର 10ଟା ବ୍ଲକ ଯାଉଛି ଆଉ ଧନକୌଡ଼ା ବ୍ଲକ ମାନେ ଇରିଗେଟେଡ୍ ଅଞ୍ଚଳ ହୀରାକୁଦ ଡ୍ୟାମ୍ ପ୍ରୋଜେକ୍ଟ। ଝାରସୁଗୁଡ଼ା ପରି ରେଙ୍ଗାଲିକୁ ମଧ୍ୟ ଶିଳ୍ପ ନଗରୀ ବୋଲି କୁହାଯାଏ। ଏଠାରେ ଅନେକ ଘରୋଇ ଓ ସରକାରୀ ଶିଳ୍ପାନୁଷ୍ଠାନ ମଧ୍ୟ ଗଢ଼ି ଉଠିଛି। ନିକଟରେ ହୀରାକୁଦ ଜଳଭଣ୍ଡାର ଥିବାରୁ ଶିଳ୍ପାନୁଷ୍ଠାନଗୁଡ଼ିକ ଏହାର ଲାଭ ମଧ୍ୟ ନେଇଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରେ କୃଷି ପାଇଁ ମଧ୍ୟ ପ୍ରସିଦ୍ଧ, ତେଣୁ ସିଧାସିଧା କହିବାକୁ ଗଲେ ରେଙ୍ଗାଲି ହେଉଛି କୃଷି, ଶିଳ୍ପ, ଶାନ୍ତି ଓ ସଂଗ୍ରାମର ମାଟି। ହୀରାକୁଦ ଜଳଭଣ୍ଡାର ନିକଟରେ ଥିବାରୁ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଚାଷୀ ଅଧିକ ଫସଲ କରିଥାନ୍ତି। ରେଙ୍ଗାଲିରୁ କ୍ୟାମେରା ପର୍ସନ ବାଦଲ ଓ ରୋହିତଙ୍କ ସହ ହିମାଂଶୁ ଦାସ ଓ ମଳୟ ଭୋଇ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।